ମୁଁ କବିତା ମାଧ୍ୟମରେ ଉପସ୍ଥାପନା କରିବି। ବଜାରେ ବଜାରେ ବାଇଦ ବଜା, ଏନ୍ଇପି 20 ହୋଇଛି ସଜା। ଏନସିଏଫ ର ଆଧାରରେ ଓସିଏଫ ଗଢ଼ା ଆମ ଓଡ଼ିଶାରେ। ପାଠ୍ୟକ୍ରମ ଯା ଏବେ ବିଦ୍ୟାଳୟର, ବଦଳିବ ରୂପରେଖ ତାର। ଧାରଣୀୟ ବିକାଶର ଚତୁର୍ଥ ଭାଗ, ଗୁଣାତ୍ମକ ଶିକ୍ଷା ଆଗ ହୋଇବ ଆଗ। 5-3-3-4 ଭାଗରେ ସଜା, ଖୁସିରେ ପିଲାଏ ନେବେ ତ ମଜା। ପାଠ ସହ ଶିକ୍ଷା ଖେଳ ଧନ୍ଦାର, ଗଢ଼ିବ ଜୀବନକୁ କରି ସେ ସୁନ୍ଦର। ଜୀବନ ଜୀବିକା ପାଇଁ ନଥିବ ଭୟ, ଜୀବନ ବ୍ୟାପୀ ଶିକ୍ଷା ହେବ ସହାୟ। ଘୋଷା ଛାଡ଼ି ପାଠ ହେବ କର୍ମଭିତ୍ତିକ, ଶିକ୍ଷଣ ହୋଇବ ଦକ୍ଷତା ଭିତ୍ତିକ। ପଞ୍ଚପଦୀ ପ୍ରକ୍ରିୟାରେ ହେବ ଶିକ୍ଷଣ, ଅଧୀତି, ବୋଧ, ଅଭ୍ୟାସ, ପ୍ରୟୋଗ, ପ୍ରସାରଣ। ପାଞ୍ଚଟି କୋଷର ହେବ ବିକାଶ, ପିଲାଏ ପଢ଼ିବେ ହୋଇ ହରସ। ବଜାରେ ବଜାରେ ବାଇଦ ବଜା, ଏନ୍ଇପିର ଆସ ସର୍ଭେ ନେବାରେ ମଜା। ଆମ ସମସ୍ତ ଶିକ୍ଷକ ଭାଇମାନଙ୍କ ପାଇଁ, ଶିକ୍ଷକମାନଙ୍କ ଉଦ୍ଦେଶ୍ୟରେ ଏକ କବିତାଟିଏ। ଜୀବନ ଜୀବିକା ମଣିଷ ପଣିଆ, ସବୁ ତ ଜଣକ ଦାନ। ଛୁଇଁଲେ ତା ପାଦ ଢାଳେ ଆଶୀର୍ବାଦ, ମିଳିଯାଏ ସବୁ ପୁଣ୍ୟ। ଦେହେ ଯେତେ କଳା ହୋଇଥାଏ ବୋଳା, ହାତେ ତାଙ୍କ ସଫା ହୁଏ। ମଣିଷଟେ ଗଢ଼ି ଦିଏ ସିଏ ଛାଡ଼ି, ସେଥିରେ ଆନନ୍ଦ ପାଏ। ହେଲେ ତୁ ସଫଳ, ପାଏ ସିଏ ଫଳ, ଗର୍ବରେ ଫୁଲେ ତା ଛାତି। ହେଲେ ତୁ ବିଫଳ, କଷ୍ଟ ତା ଅପାର, ଚେଷ୍ଟା ରହେ ଦିନ ରାତି। ସବୁ ଦେଇ ଦିଏ, ନବାର ନଥାଏ, ବଢିବାରେ ଭବିଷ୍ୟତ। ଜ୍ଞାନ ଖୁନ୍ଦି ଦେଇ ରାସ୍ତାଟିଏ ଦେଖାଏ, କରିବାକୁ ତାକୁ ପ୍ରତିଷ୍ଠିତ। ଅନୁଚିନ୍ତାଟିଏ ସେଇଭଳିଆ। ଭୁଲ ଜୀବନର ଗୋଟିଏ ପୃଷ୍ଠା ଅଟେ, ସମ୍ପର୍କ ଗୋଟିଏ ବହି। ଯଦି ଦରକାର ପଡ଼େ, ତାହେଲେ ଭୁଲ ପୃଷ୍ଠାଟିକୁ ଚିରି ଦିଅନ୍ତୁ, କିନ୍ତୁ ଗୋଟିଏ ପୃଷ୍ଠା ପାଇଁ ପୁରା ବହିଟିକୁ ଜୀବନରୁ ହରାନ୍ତୁ ନାହିଁ। ଆଉ ଗୋଟିଏ ଅନୁଚିନ୍ତା। ପୃଥିବୀରେ ସବୁଠାରୁ ବଡ଼ ଡଷ୍ଟବିନ୍ କହିବେ କି କଣ? ସବୁଠାରୁ ବଡ଼ ଡଷ୍ଟବିନ୍ ଆମ ନିଜ ମଣିଷର ମନ। ଯଦି ମନ ପରିଷ୍କାର ରୁହନ୍ତା, ତାହେଲେ ପୁରା ଲାଇଫ ଆମର ସୁନ୍ଦର ରୁହନ୍ତା। ଢଗଢମାଳି। କିଏ ପ୍ରଥମେ ଗୀତ ଶୁଣାଏ ଆଉ ତାପରେ ଆକ୍ରମଣ କରେ? ଟିକେ କୁହନ୍ତୁ ସାର୍ ମାନେ। ଏଇଟା ବି ଲେଖିଦେଇଛି। ତାହା କଣ ଯାହା ମେଡିକାଲରେ ପଇସା ଦେବାକୁ ପଡେ, କିନ୍ତୁ ବାହାରେ ମାଗଣାରେ ମିଳେ? ଅକ୍ସିଜେନ। ଏଇ ଦେଖି ଦେଖି ଦିଦି ଆମର କହିଦଉଛନ୍ତି। ମୁଁ ଆଲୋକ ଦ୍ୱାରା ବଞ୍ଚିଥାଏ ଓ ଆଲୋକ ଦ୍ୱାରା ହିଁ ମରିଥାଏ। ମୁଁ କିଏ? ଛାଇ, ଛାଇ, ଛାଇ। ଏଟା ଦେଖିନୁ? ଦେଖିବାକୁ ଗୋଲ, କିନ୍ତୁ ବଲ୍ ନୁହେଁ। ଲାଞ୍ଜ ଅଛି, କିନ୍ତୁ ପଶୁ ନୁହେଁ। ଲାଞ୍ଜ ଧରି ତାକୁ ଖେଳନ୍ତି ସମସ୍ତେ, ତଥାପି କାନ୍ଦେନି। କୁହ ସେ କିଏ?